ଭୁବନେଶ୍ୱର ଜୟଦେବ ଭବନଠାରେ ଦୈନିକ ଖବରକାଗଜ ଡୁମାଣିର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଛି। 2020 ମସିହାରେ କରୋନା ମହାମାରୀ ଘନଘଟା ଭିତରେ ଦୈନିକ ଖବରକାଗଜ ଡୁମାଣି ଆତ୍ମପ୍ରକାଶ କରିଥିଲା। ଡୁମାଣି ଖବରକୁ ଆଜି 5 ବର୍ଷ ପୂରିଛି। ଆଜିର ଏହି ସ୍ୱର୍ଣ୍ଣକ୍ଷେତ୍ର ଦିବସ କାର୍ଯ୍ୟକ୍ରମରେ ପୂର୍ବତନ ନିର୍ବାଚନ କମିଶନର ଆଜାଦ ହିନ୍ଦ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ବିଧାୟକ ଯଜ୍ଞେଶ୍ୱର ବାବୁ, ନାଲକୋର ପୂର୍ବତନ ସିଏମ୍ଡି ତପନ ଚାନ୍ଦ, ଏନ୍ଟିପିସିର ପୂର୍ବତନ ସିଏମ୍ଡି କୁଳମଣି ବିଶ୍ୱାଳ, ହାଇଟେକ୍ ମେଡିକାଲର ସିଏମ୍ଡି ତିରୁପତି ପାଣିଗ୍ରାହୀ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଡୁମାଣି ଖବରର ସମ୍ପାଦକ ଅକ୍ଷୟ କୁମାର ପଟ୍ଟନାୟକ, 2 ଜଣ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ମହାନ୍ତି ଏବଂ ଦିଲୀପ ବିଷୋୟୀ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡୁମାଣି ଖବରକାଗଜକୁ ସମ୍ମାନୀୟ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏଥିସହିତ ସମ୍ମାନୀୟ ଅତିଥିଙ୍କୁ ଓଡ଼ିଶା ଉତ୍କର୍ଷ ପୁରସ୍କାର ପ୍ରଦାନ କରାଯାଇଥିଲା। ଡୁମାଣି ନିଜର ଖବର ପ୍ରସାରଣ ଦ୍ୱାରା ଆଜି ଓଡ଼ିଶାର କୋଣ ଅନୁକୋଣରେ ନିଜର ଉପସ୍ଥିତିକୁ ଜାହିର କରିବାରେ ସକ୍ଷମ ହୋଇଛି। ଭୁବନେଶ୍ୱରରୁ ଏଲନା ମହାନ୍ତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।